କେବେ ହେଲେ ବି ଖେଳନା ହୋଇନଥାଏ। ଭଗବାନଙ୍କ ସହିତ ପୂଜନୀୟ ଯିଏ ସେ ହିଁ ନାରୀ। ନାରୀ ମୃତ୍ୟୁ ସହିତ ଲଢ଼େଇ କରି ତା ଜୀବନକୁ ଜନ୍ମ ଦିଏ। ଲୋକମାନେ କହୁଛନ୍ତି ମୋଠେ ହୃଦୟ ବୋଲି କିଛି ନାହିଁ। ହଁ ତ କାହିଁକି ନା ମୋ ହୃଦୟ ମୋ ପରିବାର ମଧ୍ୟରେ ମୁଁ ବାଟି ଦେଇଛି। ଲୋକମାନେ କହୁଛନ୍ତି ଭଲ ପାଇବା ନାହିଁ, ମୋ ଭଲ ପାଇବା ତ ମୋ ସ୍ୱାମୀକି ଦେଇଦେଇଛି। ଲୋକମାନେ କହୁଛନ୍ତି ସ୍ନେହ ମମତା ନାହିଁ। ହଁ ଠିକ କଥା, ସ୍ନେହ ମମତା ନାହିଁ, କାରଣ ମୋ ଛୁଆଙ୍କ ମଝିରେ ମୁଁ ବାଣ୍ଟି ଦେଇଛି। ଭାଗ୍ୟରେ ମନ୍ଦିର ନଥାଏ, ସବୁ ପ୍ରେମିକା ସେଥିରେ ସିନ୍ଦୁର ନଥାଏ। ଧନ ଜନ ଯୌବନ ସୌନ୍ଦର୍ଯ୍ୟକୁ ଗର୍ବ କରୁଛ ନା, ଯାଅ ଟିକେ ହସ୍ପିଟାଲ ଆଡ଼େ ଗୋଟେ ରାଉଣ୍ଡ ଆସ, ଦେଖିବ ଏତେ ସୁନ୍ଦର ଚେହେରା ସହିତ ଲଢ଼େଇ କରୁଛନ୍ତି। ଯାଅ ଥରେ ଗୋଟେ ରାଉଣ୍ଡ ସ୍ୱର୍ଗ ଦ୍ୱାର ଆଡ଼େ ମାଡ଼ି ଆସିବ, ଦେଖିବ ଶହ ଶହ ଲୋକ ସୁନ୍ଦର ସୁନ୍ଦର ଚେହେରା ଜଳି ପୋଡ଼ି ପାଉଁଶ ଅଙ୍ଗାର ହୋଇଯାଉଛନ୍ତି। ଏତେ ଗର୍ବ ଅହଙ୍କାର କ'ଣ ପାଇଁ?